ସବୁ ଭାରି ବନ୍ଧୁବତ୍ସଳ ବନ୍ଧୁକ ପାଇଁ ସେ ସବୁବେଳେ ଜୀବନ ଦାନ କରିବାକୁ ପ୍ରସ୍ତୁତ ସେତେବେଳୁ ଆମେ ପିଲାବେଳୁ ଦେଖି ଆସିଛୁ। ସେ ଆଜ୍ଞା କମର୍ସ ପାଠ ପଢୁଥିଲେ, ମୁଁ ବାରିପଦାରେ ଆର୍ଟ୍ସ ପଢୁଥିଲି, ବାରିପଦା କଲେଜ ୟୁନିୟନ ମୁଁ ପ୍ରେସିଡେଣ୍ଟ ଥିଲି ଏବଂ ଆମର ସେତେବେଳେ ବାରିପଦାରେ କଲେଜରେ ବହୁତ ଡ୍ରାମା ହେଉଥିଲା। ସେ ସେଇ ଡ୍ରାମାରେ ହିରୋ ହେଉଥିଲେ ଏବଂ ବେଶ ହସଖୁସିଆ ଲୋକ, ମଜାଦାର ଲୋକ ଥିଲେ ଏବଂ ସବୁ ଭାରି ବନ୍ଧୁବତ୍ସଳ ବନ୍ଧୁକ ପାଇଁ ସେ ସବୁବେଳେ ଜୀବନ ଦାନ କରିବାକୁ ପ୍ରସ୍ତୁତ ସେତେବେଳୁ ଆମେ ପିଲାବେଳୁ ଦେଖି ଆସିଛୁ। ତେଣୁ ଆମର ବହୁତ ସ୍ମୃତି ରହିଛି ତାଙ୍କ ସହିତ। ମୋର ମନେ ଅଛି ଯେତେବେଳେ ଥରେ ବାରିପଦାରେ କଲେଜର ଡ୍ରାମା ହେବା ତା ପୂର୍ବ ଦିନ ସବୁ ପ୍ରସ୍ତୁତି ଚାଲିଥାଏ। ଆମର ଅଧ୍ୟାପକ ମାନେ ସେଠି ସବୁ ଷ୍ଟେଜ ତିଆରି କରୁଥାନ୍ତି। ଉତ୍ତମ ଏବଂ ଅନ୍ୟାନ୍ୟ ଆକ୍ଟର ମାନେ ପ୍ରେଜେଣ୍ଟ ଥାନ୍ତି। ରାତି ପ୍ରାୟ 12ଟା ହେବ। ଆମର ଆଉ ଜଣେ ପରମ ବନ୍ଧୁ ଥିଲେ ରାଧେଶ୍ୟାମ ଖଣ୍ଡେଲୱାଲ ବୋଲି, ବହୁତ ମୋଟା ପିଲା, ସିଏ ବି କମର୍ସ ପଢୁଥିଲା, ସିଏ ବି ଉତ୍ତମର ଜଣେ ବହୁତ ଭଲ ସାଙ୍ଗ ଥିଲେ। ରାତି 12ଟା ବେଳେ ଆସିକି କହିଲେ ଯେ ମୁଁ ୟୁନିଭର୍ସିଟିର ହଡଲ୍ସ ରେସ୍ରେ ଫାଷ୍ଟ ହେଇଛି। ସେଠୁ ଉତ୍ତମ ମହାନ୍ତି ଆଉ ମୁଁ ଦୌଡ଼ି ଯାଇକି ତାକୁ ପଛରେ ଦିଟା କିକ୍ ମାରିଲୁ, ତୁ ଏଡେ ମୋଟାଟା ମିଛ କଥା କାହିଁକି ଆସିକି ରାତି 12ଟା ବେଳେ ଆମେ କହୁଛୁ, କିନ୍ତୁ ପ୍ରକୃତରେ ସେଇଟା ସତ କଥା ଥିଲା। ଏମିତି ବହୁତ ସ୍ମୃତି ତାଙ୍କ ସହିତ ଆମର ଅଛି। ଆପଣଙ୍କ ସାମ୍ନାରେ ଆପଣ ବନ୍ଧୁଙ୍କର ଆଜି ଦୋଳି ଉଠିବ, ୟାଠୁ ଭଳି ଦୁଃଖଦ ସମ୍ବାଦ ଆମ ପାଇଁ କିଛି ନୁହଁ। ଆମେ ଗତ 7 ବର୍ଷ ଧରି ଆମେ ଯେତେବେଳେ ସେଠି 1969 73ରୁ 75 ପାଠ ପଢୁଥିଲୁ, ଏକା ସାଙ୍ଗରେ ଆମର ଗୋଟେ ଗ୍ରୁପ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ବ୍ୟାଚ୍ ଗ୍ରୁପ୍ ଅଛି। ପ୍ରତିବର୍ଷ ଆମର ବାରିପଦାରେ ଗୋଟେ ଦିନ ଗେଟ୍ ଟୁଗେଦର ହୁଏ ଏବଂ ଯୋଉଠି ଥାଉ ଉତ୍ତମ ଯେକୌଣସି ଅବସ୍ଥା ହଉ ସେ ନିଶ୍ଚୟ ସେଇ ଗେଟ୍ ଟୁଗେଦରକୁ ଯାଉଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଏ ବର୍ଷ ସେ ଯାଇପାରିନଥିଲା ସ୍ୱାସ୍ଥ୍ୟଗତ କାରଣରୁ।